ଆସନ୍ତୁ ଆଜି ଗୋଟେ ଗପ ଶୁଣିବା। ଗୋଟିଏ ଗ୍ରାମରେ ଜଣେ କୃଷକ ଥିଲେ, ଯାହାର ଦୁଇ ପୁଅ ଥିଲେ। ସେ ବହୁତ ଅଳସୁଆ ଏବଂ ଅଦରକାରୀ ଥିଲେ। ସେ ନିଜ ପିତାଙ୍କ କାମରେ ହାତ ରଖିବା ପରିବର୍ତ୍ତେ ଅଳସୁଆ କରୁଥିଲେ ଏବଂ ଏଠାରେ ସେଠାରେ ବୁଲୁଥିଲେ। କୃଷକ ତାଙ୍କ ପୁଅମାନଙ୍କ ବିଷୟରେ ବହୁତ ଚିନ୍ତିତ ଥିଲେ। ସେ ଭାବୁଥିଲେ ଯେ ମୃତ୍ୟୁ ପରେ ତାଙ୍କ ସହିତ କ'ଣ ହେବ, ସେ କିପରି ପେଟ ଭରିବେ, ସେ କିପରି ନିଜ ପରିବାରକୁ ପରିଚାଳନା କରିବେ। ଦିନେ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, ଅର୍ଥାତ୍ କୃଷକ ମୃତ୍ୟୁ ଅବସ୍ଥାରେ ଥିଲେ। ତାପରେ କୃଷକ ତାଙ୍କ ପୁଅକୁ ଡାକି ସେମାନଙ୍କୁ କହିଲା, ଆରେ, ଆମ କ୍ଷେତରେ ଏକ ଧନ ତିଆରି ହୋଇଛି, କିନ୍ତୁ ମୁଁ ଜାଣିନାହିଁ ଏହା କେଉଁଠାରେ ଅଛି। କିନ୍ତୁ ଖୋଳିବା ପରେ ତୁମେ ସେହି ଧନ ପାଇବ। ଏହା କହି କୃଷକ ଭଗବାନଙ୍କ ପାଇଁ ପ୍ରିୟ ହେଲେ, ଅର୍ଥାତ୍ ସେ ମୃତ୍ୟୁ ହୋଇଗଲେ। ଭଣ୍ଡାରର ଖବର ଶୁଣି ଉଭୟ ପୁଅ ଲୋଭୀ ହେଲେ ଏବଂ ଦୁହେଁ କ୍ଷେତକୁ ଯାଇ କ୍ଷେତ ଖୋଳିବା ଆରମ୍ଭ କଲେ। ଧନ ଲୋଭରେ କିଛି ଦିନ ପରେ ପୁରା ଖୋଳିବା ପରେ ସେ ଘରେ ବସିଲେ ଏବଂ ସେ ତାଙ୍କ ପିତାଙ୍କୁ ଅଭିଶାପ ଦେବା ଆରମ୍ଭ କରିଲେ। ସେହିଭଳି କିଛି ମାସ ପାଇଁ ଏହା ଅତିବାହିତ ହେଲା ଏବଂ ବର୍ଷା ଋତୁ ପହଞ୍ଚିଲା। କୃଷକଙ୍କ ପୁଅମାନେ ସେମାନଙ୍କର ପେଟକୁ ଖାଇବା ଦେବା ପାଇଁ କେବଳ ଗୋଟିଏ ଉପାୟ ଥିଲା, ତାହା ହେଉଛି କୃଷି। ତାପରେ ଅନ୍ୟ କୃଷକମାନଙ୍କ ପରି କୃଷକଙ୍କ ପୁଅମାନେ ମଧ୍ୟ କ୍ଷେତରେ ମଞ୍ଜି ବୁଣିବାର ଆରମ୍ଭ କଲେ। ବର୍ଷା ଜଳ ପାଇବା ପରେ ସେ କଟିଗଲା ଏବଂ ଏହା କ୍ଷେତକୁ ହଲାଇବା ଆରମ୍ଭ କଲା, ସତେ ଯେପରି ଏହା ଏକ ପବନ ସହିତ ଘୂରି ବୁଲୁଥିଲା। ଏହା ଦେଖି କୃଷକର ପୁଅ ବହୁତ ଖୁସି ହେଲେ। ସେ ବୁଝିଲେ ଯେ କଠିନ ପରିଶ୍ରମ ହେଉଛି ପ୍ରକୃତ ଧନ ଏବଂ ସେହିଭଳି ତାଙ୍କ ପିତାଙ୍କ ଶବ୍ଦର ମୂଲ୍ୟ ବୁଝି ନିଜ କାର୍ଯ୍ୟରେ ନିୟୋଜିତ ହେଲେ।